ମୋ ନେକ୍ସଟ ଇଭେଣ୍ଟ ହେଉଛି ଡୋମିନିକାନ୍ ରିପବ୍ଲିକରେ ମିସ୍ ଟିନ୍ ୟୁନିଭର୍ସ, ଆଉ ମୁଁ ବହୁତ ପ୍ରିପେୟାର କରୁଛି ତା ପାଇଁ, ଆଉ ମୁଁ ୱାକ୍ ପ୍ରାକ୍ଟିସ୍ କରୁଛି, ମୁଁ ସ୍ପିଚ୍ ପ୍ରାକ୍ଟିସ୍ କରୁଛି। ମୋ କରିଅରରେ ଏଇ ଲାଇନ୍ଟା ବହୁତ ମାନେ ରଖେ, କାହିଁକି ଛୁଆ ବେଳଠୁ ମୋ ମାମା ଚାହୁଁଥିଲେ କି ମୁଁ ମଡେଲିଂ କରେ, ମୁଁ ପ୍ୟାଜେଣ୍ଟ୍ରିରେ ଯାଏ, ତ ସେଇଆ ମୁଁ ଏବେ କରିପାରୁଛି। ମୋ ପାଇଁ ବହୁତ ବଡ଼ କଥା ସେଇଟା। ଛୋଟବେଳଠୁ ମୋ ମାମା ମୋତେ ବହୁତ କହିଥିଲେ କି ଏଇ ଲାଇନ୍ଟା ବହୁତ ଭଲ, ଆଉ ବହୁତ କମ୍ ପିଲାମାନେ ଓଡ଼ିଶାରୁ ଯାଉଛନ୍ତି, ତ ମୋ ମାମା ଚାହୁଁଥିଲେ କି ଓଡ଼ିଶାରୁ ମୁଁ ଗୋଟେ ରିପ୍ରେଜେଣ୍ଟ କରେ, ଆଉ ମୁଁ କରିଲି। ମଡେଲିଂ ଗୋଟେ କରିଅର ଏମିତି ଅଛି ଯେଉଁଥିପାଇଁ ତୁମକୁ ଗୋଟେ ବ୍ୟାକ୍ଅପ୍ କରିଅର ରଖିବାକୁ ପଡ଼େ, କାହିଁକି ମଡେଲିଂ ଗୋଟେ କରିଅର ଅଛି ସେ ଯେଟା ଏତେ ମାନେ ଇଟ୍ ଇଜ୍ ଇଟ୍ସ ଇଟ୍ ବହୁତ ରିଜିଡ଼ ନଥାଏ। ଗୋଟେ ବ୍ୟାକ୍ଅପ୍ ଆକାଡେମିକାଲି ରଖିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୁଁ ମୋ ଷ୍ଟଡିଜ୍କୁ କେବେ ବି ସେକେଣ୍ଡ ରଖିନି, ମୋ ଆକାଡେମିକ୍ସ ମୋ ପାଇଁ ସବୁ ଫାର୍ଷ୍ଟ ରହିଛି। ଆଉ ମଡେଲିଂ ଗୋଟେ କରିଅର ଅଛି ଯାହା ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ଆଉ ସେଇ ଅପ୍ସ ଆଣ୍ଡ ଡାଉନ୍ସକୁ ତୁମକୁ ଫେସ୍ କରିବାର ଥିବ, ତୁମ କରିପାରିଥିବ। ଆଉ ଯଦି ମଡେଲିଂ କରିଅରଟା ନେବାର ଅଛି ଟିକେ ଡାଏଟିଂ, ଟିକେ ଟିକେ ଫୁଡ଼ କଣ୍ଟ୍ରୋଲ, ହେଲ୍ଥ, ଏସବୁ କିଛି ଟିକେ ଦରକାର ପଡ଼େ। ଆଉ ତା ସକାଶୁ ମୁଁ ବହୁତ ପାଇଛି ଲାଷ୍ଟ 2 ବର୍ଷରେ, ମଡେଲିଂ କରିଅର ମୋତେ ବହୁତ ଦେଇଛି, ଆଉ ଆମ ବହୁତ ଗ୍ରେଟଫୁଲ ମୁଁ ମଡେଲିଂ କରିଅରରୁ। ଆଉ ମୁଁ ଚାହୁଁଛି ଓଡ଼ିଶାରୁ ଆଉ ବି ଛୁଆମାନେ, ଆଉ ବି ଝିଅମାନେ, ଆଉ ପୁଅମାନେ ଏଇ କରିଅରକୁ ଚୁଜ୍ କରେ। ମାଇ ଇନ୍ସପିରେସନ୍ ହ୍ୟାଜ୍ ବିନ୍ ସୁସ୍ମିତା ସେନ, ତାଙ୍କର ଷ୍ଟୋରିଜ୍, ତାଙ୍କୁ କହିବା କି ତାଙ୍କ ପାଖରେ ୱାର୍ଡ୍ରୋବ୍ ନଥିଲା ତାଙ୍କ ମିସ୍ ୟୁନିଭର୍ସ ପାଇଁ, ଆଉ ସେ ସକ୍ସ ପିନ୍ଧିଥିଲେ ଆଜ୍ ଗ୍ଲୋଭ୍ସ, ସେଇ ସବୁ କିଛି ବହୁତ ଇନ୍ସପାୟର କରିଯାଏ କି ତୁମ ପାଖରେ ପଇସା ନଥିଲେ ବି ତୁମେ ଜିତିବାର। 2021ରେ ମୁଁ ଯାଇଥିଲି ଷ୍ଟାର ମିସ୍ ଟିନ୍, ଆଉ ସେଇଥିରେ ମୁଁ ଗୋଟେ ସବ୍ ଟାଇଟଲ୍ଟା ବ୍ୟାକ୍ କଲି, ଦ୍ୟାଟ୍ ୱାଜ୍ ମିସ୍ ଟିନ୍ ଓଡ଼ିଶା। ଆଉ ଏବେ ରିସେଣ୍ଟଲି ମିସ୍ ଟିନ୍ ଡିଭାକୁ ମୁଁ ଗଲି, ଆଉ ଆଇ ୱନ୍ ଦ ଟାଇଟଲ୍ ଅଫ୍ ମିସ୍ ଟିନ୍ ୟୁନିଭର୍ସ ଆଣ୍ଡ ଆଉ ମୁଁ 4 ସବ୍ ଟାଇଟଲ୍ ଜିତିଲି, ବ୍ୟୁଟି ୱିଥ୍ ବ୍ରେନ୍ସ, ବେଷ୍ଟ ଇନ୍ ସ୍ପିଚ୍ ରାଉଣ୍ଡ, ବେଷ୍ଟ ଇନ୍ ରାମ୍ପ ୱାକ୍ ଆଣ୍ଡ ମିସ୍ ଟିନ୍ ଇଷ୍ଟ। ଆଉ ତାପରେ ତ ମୁଁ ମେନ୍ ଟାଇଟଲ୍ଟା ଜିତିଲି ମିସ୍ ଟିନ୍ ୟୁନିଭର୍ସ, ଆଉ ଏବେ ମୁଁ ଯିବି ଡୋମିନିକାନ୍ ରିପବ୍ଲିକକୁ, ହୋପ୍ଫୁଲି ମୁଁ ମିସ୍ ଟିନ୍ ୟୁନିଭର୍ସ ହେଇକି ଆସିବି। ହଁ, ଏବେ ମୁଁ ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ, ତ ମୁଁ ଇଣ୍ଡିଆରୁ ଯିବି, ଆଉ ସେଇଠି ସବୁ କଣ୍ଟ୍ରିରେ ଆସିଥିବେ, ଆଉ ସେଇଟା ଯିଏ ଜିତିବ ସିଏ ମିସ୍ ଟିନ୍ ୟୁନିଭର୍ସ। ସେ ଅର୍ଗାନାଇଜେସନ୍ ଟିନ୍ ୟୁନିଭର୍ସ ଅର୍ଗାନାଇଜେସନ୍ ଅଛି, ସିଏ ବହୁତ ପୁରୁଣା ଅର୍ଗାନାଇଜେସନ୍। ମୋ ଫ୍ୟାମିଲିରୁ ମୋତେ ବହୁତ ସପୋର୍ଟ ମିଳେ, ମୁଁ ପ୍ୟାଜେଣ୍ଟ ଲାଇନ୍କୁ ଯାଉଛି କାହିଁକି ମୋ ପାଖରେ ମୋ ପେରେଣ୍ଟ ସପୋର୍ଟ ଅଛି, ସିଏ ଯଦି ମୋତେ ସପୋର୍ଟ ନ କରିଥାନ୍ତେ ମୁଁ କେଉଁ ବି ଲାଇନ୍ ମୁଁ ଯଦି ମୋ ପେରେଣ୍ଟ ସପୋର୍ଟ ନଥିଲା ମୁଁ କିଛି ବି କରିପାରିନଥାନ୍ତି। ପେରେଣ୍ଟ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନେସେସରୀ, କେଉଁ ବି ଫିଲ୍ଡରେ ପେରେଣ୍ଟ ସପୋର୍ଟ ବହୁତ ଜରୁରୀ, ଆଉ ମୋ ପେରେଣ୍ଟସ୍ ମୋତେ ସପୋର୍ଟ କରିଛନ୍ତି। ମୁଁ କହିବାକୁ ଚାହିଁବି କି ମଡେଲିଂ କରିଅର ଗୋଟାଏ ଦିନରେ ହେଇଯାଏନି, ନୋ, ଦେର୍ ଇଜ୍ ନୋ ସର୍ଟକଟ୍, ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ଆପଣ ଟିକେ ଲ୍ୟାକ୍ କରିପାରିବେନି ଗୋଟାଏ ଦିନ ବି। ଇଫ୍ ୟୁ ଫିଲ୍ ଡିମୋଟିଭେଟେଡ଼୍, ଟ୍ରାଏ ଟୁ ପିକ୍ ୟୋର୍ ସେଲ୍ଫ ଅପ୍ ଅଗେନ୍। ମଡେଲିଂ କରିଅରରେ ବହୁତ ଡାଉନ୍ସ ଥାଏ, ଟିକେ ନାକୁ ଅପ୍ସ ଥାଏ, ବଟ୍ ସେଇ ଅପ୍ସଟା ୱର୍ଥ ଇଟ୍ ଥାଏ। ସୋ ଗୋଇଂ ଥ୍ରୁ ଦୋଜ୍ ଡାଉନ୍ସ ଫର୍ ଦୋଜ୍ ଅପ୍ସ ଇଜ୍ ଟୋଟାଲି ୱର୍ଥ। ଡିଫିକଲ୍ଟ ଅଛି, ବଟ୍ ଯଦି ଆପଣ ହାର୍ଡ ୱାର୍କ ପୁଟ୍ ଇନ୍ କରିବେ ଡିଫିକଲ୍ଟ ନଥାଏ। ହ୍ୟାଲୋ, 2 ମାସ ପାଇଁ ଘର ଛାଡ଼ି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡ଼ି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡ଼ି ମଶା ମାଛିଙ୍କୁ ମାଡ଼ି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।